हेलो फ्रेंड्स नमस्कार मु मनोज मुझे आपण मानक कहि आपण माने केमिति निज फोन रे आपण मानक घरर किंबा अन्य कहार आपण निज फोन रे आपण रेशन कार्ड रे आपणकर नाम चढ़ाई पारिबे नाम केमिति चढ़ाइबे तार फुल प्रोसेस टी बतेबी चलंतु वीडियो टी आरंभ करबे पूर्व जो माने हम चैनल को सब्सक्राइब करना सब्सक्राइब करंतु बेल आइकन को प्रेस कर दियंतु आपण तापर प्रथमे कोन करिवे ना सर्च कर देबे गूगल रे ଆପଣ ପ୍ରଥମେ କ'ଣ କରିବେ ନା ଏଇ ଫୁଡ୍ ଓଡ଼ିଶା ଡଟ୍ ଇନ୍ ସାଇଟ୍କୁ ଆସିବେ ଏଇ ଆମର ଫୁଡ୍ ଓଡ଼ିଶା ଡଟ୍ ଇନ୍ ସାଇଟ୍କୁ ଆସିବେ ଡଟ୍ ଇନ୍ ସାଇଟ୍କୁ ଆସିସାରିଲା ପରେ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏଇଭଳିଆ ଯେଉଁ ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖାଯାଉଛି ଅନଲାଇନ୍ ସର୍ଭିସ୍ ଏଇ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ ଅନଲାଇନ୍ ସର୍ଭିସ୍ କ୍ଲିକ୍ କଲାବେଳକୁ ଏଠି ଲେଖାହେଇଛି ସିଟିଜନ୍ ସର୍ଭିସ୍ ଏଇ ସିଟିଜନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ନାଗରିକ ନିମନ୍ତେ ଅନଲାଇନ୍ ସେବା ଅନଲାଇନ୍ ସର୍ଭିସ୍ ଫର୍ ସିଟିଜନ୍ ନୂତନ ରେସନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ ଆପ୍ଲାଏ ଅନଲାଇନ୍ ଫର୍ ନ୍ୟୁ ରେସନ୍ କାର୍ଡ଼ ଆପଣ କ'ଣ କରିବେ ନା ଆପ୍ଲାଏ ନ୍ୟୁ କାର୍ଡ଼ ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଆପଣ କରିପାରିବେ ଆପଣ ଏଠି ଆପଣଙ୍କର ନ୍ୟୁ କାର୍ଡ଼ କରିପାରିବେ ଡିଲେଟ୍ ମେମ୍ବର କରିପାରିବେ ଟ୍ରାନ୍ସଫର୍ ମେମ୍ବର କରିପାରିବେ ଆଡ଼ିସନ୍ ମେମ୍ବର କରିପାରିବେ ଆପଣ ଡାଉନଲୋଡ଼ ରେସନ୍ କାର୍ଡ଼ କରିପାରିବେ ଏଠି ଟ୍ରାନ୍ସଫର୍ ଫ୍ୟାମିଲି କରିପାରିବେ ହେଲା ପରେ ଆମେ କ'ଣ କରିବା ନା ଆମର ମେମ୍ବର ଆଡ଼୍ କରିବା ତେଣୁ କରିକି ଆମେ ଆମର ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବା ମେମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଆସିଲା ପରେ ଆପଣଙ୍କୁ ଏଠି ଫୁଲ୍ ପ୍ରୋସେସ୍ ଦେଇଦେଇଛି ଆଡ଼ିସନ୍ ଅଫ୍ ନ୍ୟୁ ମେମ୍ବର ଅଣ୍ଡର NFC ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ST କି ପଏଣ୍ଟ ଏଇଭଳି ଇଣ୍ଟରଫେସ୍ ଆସିବ ଆପଣଙ୍କୁ ଦେଇଦେଇଛି ଟୁ ଆଡ୍ ନ୍ୟୁ ମେମ୍ବର ଇନ୍ ଏକ୍ସିଷ୍ଟିଂ ରେସନ୍ କାର୍ଡ଼ ଅଲ୍ ଆଧାର ଟୁଗେଦର ଏକ୍ସିଷ୍ଟିଂ RSC ସିଡ୍ୟୁଲ୍ ଭ୍ୟାଲିଡିଟି ଆଧାରରେ ଆପଣଙ୍କର ଭ୍ୟାଲିଡିଟି ଥିବା ଦରକାର ଆଡ଼ିସନ୍ ଅଫ୍ ନ୍ୟୁ ମେମ୍ବର ୱିଲ୍ ବି ଭେରିଫାଏଡ୍ ବାଇ ଡାଇରେକ୍ଟ ଅଫିସିଆଲ ଆପ୍ରୁଭାଲ୍ ଆପଣ ତାପରେ ତ ଏକ୍ସିଷ୍ଟିଂ ରେସିଓ କାର୍ଡ଼ ସିଡ୍ୟୁଲ୍ ହାଭ୍ ମୋବାଇଲ୍ ନମ୍ବର ଫର୍ OTP ଆପଣଙ୍କ ରେସନ୍ କାର୍ଡ଼ରେ ମୋବାଇଲ୍ ନମ୍ବରଟି ଥିବା ଦରକାର ସେଇଥିରେ କାରଣ OTPଟି ଆସିବ ତାପରେ ଆପଣ ଏଇଠିକି କ୍ଲିକ୍ କରିଦେବେ କ୍ଲିକ୍ ହେଲା ପରେ କ୍ଲିକ୍ କରିକି ସବମିଟ୍ ମାରିବେ ଆପଣ ଏଠି ସେଟ୍ କିବୋର୍ଡ଼ ଉପରେ କ୍ଲିକ୍ କରିକି ଆପଣ କି ଆପଣଙ୍କର ଇଂଲିଶ କିମ୍ବା ଓଡ଼ିଆ ଯେଉଁଥିରେ ଆପଣ କରିବାକୁ ଚାହିଁବେ ସର୍ଚ୍ଚ ସେଇ କିବୋର୍ଡ଼ ଆପଣ କରିପାରିବେ ମୁଁ କିନ୍ତୁ ଇଂଲିଶରେ ଚାହିଁବି ତେଣୁକରି ମୋର ଇଂଲିଶରେ ରହିବ ରହିସାରିଲା ପରେ ଆପଣ ଏଠି ରେସନ୍ କାର୍ଡ଼ ନମ୍ବରଟି ଆପଣଙ୍କର ଦେଇଦେବେ ରେସନ୍ କାର୍ଡ଼ ନମ୍ବର ଯେଉଁଥିରେ ମେମ୍ବରଟିକୁ ଆଡ଼୍ କରିବାକୁ ଚାହୁଁଛନ୍ତି ସେଇ କାର୍ଡ଼ ନମ୍ବରଟି ଏଠି ଦେଇଦେବେ ଦେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବେ ଏଠି ଆପଣଙ୍କର ଯାହାଙ୍କର ନାମଟି ଆଡ଼୍ ହେବ ତାଙ୍କର ଏଠି ଫୁଲ୍ ନେମ୍ଟି ଦେଇଦେବେ ଏଠି ସର୍ଚ୍ଚ କରିକି ଏଠି ଦେଇଦେବେ ନାମଟି ଆପଣ ଦେଇସାରିଲା ପରେ ଆପଣଙ୍କର ଏଠି ଆପଣ ସିରିଏଲ୍ ନମ୍ବରରେ ଆପଣଙ୍କ ନାମ ଦେବେ नाम दे सारा पर सिलेक्ट जेंडर क्लिक करेंगे जो सब बॉक्स देखा से सबुत देवे जमी मेल यूज कली जेंडर आपड़ कौन महिला ना पुरुष सेमती मेल पुरुष सेमती कलिए डेट ऑफ बर्थ देदेवे आपंकर डेट ऑफ बर्थ दे सारा पर सिलेक्ट रिलेशनशिप देदेवे कौन सी क्या हेड रखा चाहते फादर मदर अंकल जमी फादर को चाहिए फादर को देदेली EFCI नंबर ये आप भोटर ID कार्ड नंबर भी देपारे ये भोटर ID कार्ड नंबर देवे दे सारा पर आधार कार्ड नंबर देवे आधार कार्ड नंबर दे सारा पर आप आधार नंबर ये देदेवे दे सारा पर ये फादर नेम देवे ये सपोज नेम देवे देखला पर आप एंटर फादर नेम एंटर सपोज नेम इन लोकल लैंग्वेज ये लोकल लैंग्वेज आप कौन आप बापा नाम लोकल लैंग्वेज ये गोटे नाम अन्य जन कार नाम ये देदेवे ये आप एंटर नेम तक नाम लिखे जहाँ आड हम इन लोकल लैंग्वेज कौन ये सिलेक्ट करेंगे सिलेक्ट कौन जेंडर आप डेट ऑफ बर्थ देवे ये